ଦେଇଥିଲା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଶିବରାତ୍ରି ପାଳିବା ପାଇଁ ଆସିଛି ମନ୍ଦିରକୁ, ଆଉ ମୋ ଦେହ ଟିକେ ଖରାପ ହେଇଯାଇଛି, ଭଲ ନାହିଁ। ତ ମୁଁ ଏବେ ମନ୍ଦିରରେ ଅଛି, ଆଉ ଦୀପ ଜଳୁଛି, ବହୁତ ଲୋକ ଆସିଛନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଶିବରାତ୍ରି ପାଇଁ ସ୍ପେଶାଲ୍ ବ୍ଲଗ୍ଟି ବନାଉଛି। ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଆଉ ଆପଣମାନଙ୍କର ବି ଶିବରାତ୍ରି ବହୁତ ଭଲରେ ଯାଉ। ତ ଚାଲନ୍ତୁ ଆଜି ଦିନଟି ଟିକେ ଛୋଟ ବ୍ଲଗ୍ଟି ବନେଇ ନେବା। ଏଇଠି ଜଣେ ଆଣ୍ଟି ଥିଲେ, ସେ ଆମ ସହିତ ଜାଗର ବନାଉଛନ୍ତି, ଆଉ ଏଠି ମୋର ଫ୍ୟାମିଲି, ପୁରା ଫ୍ୟାମିଲି ଅଛନ୍ତି।